ଅନାବଶ୍ୟକ ତମ ଅଭିମାନେ ନ ଧରି ଜୀବନର ବାସ୍ତବିକତା ରୂପ ଦେଇ ସୁନ୍ଦର ସଂସାରଟିକୁ ପଢିବାର ମୋତେ ନିଜକୁ ସମର୍ପଣ କରି ଅସ୍ମିତା ସାଜିବି ନିଜକୁ ସମର୍ପଣ କରି ଅସ୍ମିତା ସାଜିବି ଯେଉଁଦିନ ତମେ ମଠର କ୍ଷତି କଲ ମୁଁ କେବଳ ତୁମ ସ୍ମୃତିରେ ବଞ୍ଚିବା ଶିଖୁଥିଲି ମୁଁ କେବଳ ତୁମ ବଞ୍ଚିବାର ସ୍ମୃତିରେ ଶିଖୁଥିଲି ମୁଁ ଏ ଚଳଚଞ୍ଚଳ ଶରୀରକୁ ମାରି ଦେଇ ମନେ ମନେ ନିଜକୁ ଶବ ଘୋଷଣା କରିଥିଲି ମନେ ମନେ ନିଜକୁ ଶବ ଘୋଷଣା କରିଥିଲି ଜାଣିଥିଲି ଏ ଅଜଣା ଭୁଲ ଠିକ ହବନି ନିରବତାରେ ଲୋକଙ୍କ ନୟନ ଚାପି ଦେଇ ଜୀବନ ସମୟଙ୍କ ସମ୍ମୁଖରେ ଅତ୍ୟଧିକ ହସିବାର ଅଭିନୟ ଜୀବନର ପାହାଚ ଅତିକ୍ରମ କରି ଆସୁଥିଲି କିନ୍ତୁ ମୁଁ ଆଉ ସହିପାରୁନି କାହିଁକି ଜାଣ ତମର ସବୁ ସ୍ମୃତି ମୋତେ ଧୀରେ ଧୀରେ ଅସହ୍ୟ ଅପମାନ ଦେବାରେ ଲାଗିଲେଣି ପଥେ ପଥେ ମୋ ବାଟ ଉପରେ ହସିଲେଣି ସେ ଅଳତା ବଳା ପାଦ ପିଜୁଳି ଗଛର ପିଜୁଳି ସେ ପାହାଡ଼ ଘାସ ଗାଲିଚା ଆମ୍ବ ଗଛର ଛାଇ ବହି ଟିଭି କୃଷ୍ଣଚୂଡ଼ାର ଫୁଲ ତୋଡ଼ା ନୀଳ ରଙ୍ଗ ଏ ନାନା ବସ୍ତୁ ବର୍ତ୍ତମାନ ମୋ ପାଇଁ ଏକ ଅବିସ୍ମୃତି ମୋ ପାଇଁ ଏକ ଅବିସ୍ମୃତ ସ୍ମୃତି।